ଗୋଟେ ପଟେ ଆପଣ ଯଦି ଦେଖିବେ ତାତି ଯେଉଁଭଳି ଭାବରେ ବଢ଼ିଛି ବର୍ତ୍ତମାନ ରାଜ୍ୟରେ, ସେହିଭଳି ଭାବରେ ଯେଉଁଭଳି ଭାବରେ ଲଗାତାର ଭାବରେ ବିଦ୍ୟୁତ୍ କାଟ ହେଉଛି, ତାହା କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଏବଂ ଏସବୁ ଭିତରେ ଯେତେବେଳେ ମୁଖ୍ୟ ଶାସନ ସଚିବ ନିଜେ ଟ୍ୱିଟ୍ କରି ଅସନ୍ତୋଷ ଝାଡୁଛନ୍ତି ଏବଂ ବିଜେଡ଼ିର ସାଂସଦ ମଧ୍ୟ, ଶାସକ ଦଳର ସାଂସଦ ମଧ୍ୟ ତାକୁ ସମର୍ଥନ କରୁଛନ୍ତି, ତାହା କେଉଁଠି ନା କେଉଁଠି ସରକାରକୁ ଅଡ଼ୁଆରେ ପକାଉଛି। ଏବଂ ଗୋଟେ ପଟେ ଆପଣ ଯଦି ଦେଖିବେ ପାୱାର କଟ୍କୁ ନେଇକି ଯେତେବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଲୋକ ନାହିଁ ନସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏ ଯେଉଁ ଅସହ୍ୟ ତାତିରେ ଭାଜି ହିଁ ପଡ଼ୁଛନ୍ତି, ଏଭଳି ସ୍ଥିତିରେ ଆପଣ ଯଦି ଦେଖିବେ ମନ୍ତ୍ରୀ ଯେତେବେଳେ ଏହା ପାୱାର କଟ୍ ନୁହଁ ଟ୍ରିପ୍ ଏଭଳି ଉକ୍ତି ଉପସ୍ଥାପନା କରୁଛନ୍ତି, ସେତେବେଳେ ପ୍ରଶ୍ନ ଉଠୁଛି ଯେ ଏ ଯେଉଁ ଭିତ୍ତିଭୂମିର କଥା କୁହାଯାଉଛି, ଯେତେବେଳେ ଟାଟା ପାୱାରକୁ ଦିଆଯାଇଥିଲା ବିଜୁଳି ଦାୟିତ୍ୱ ଦିଆଯାଇଥିଲା ଏବଂ ବିଜୁଳି ବିଭାଗକୁ ଟାଟା ପାୱାର ହାତରେ ଟେକି ଦିଆଯାଇଥିଲା, ସେଭଳି ସ୍ଥିତିରେ ଯେଉଁ ଭିତ୍ତିଭୂମି କେବେ ସଜଡ଼ା ଗଲା ଏବଂ ଭିତ୍ତିଭୂମି ସଜଡ଼ା ପାଇଁ ଯେଉଁ କଥା ଯେଉଁ ଉତ୍ତର ବିଧାନସଭାରେ ନିଜେ ମନ୍ତ୍ରୀ ରଖିଥିଲେ ଏତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ଟଙ୍କା କେଉଁ ଉପାୟରେ ଖର୍ଚ୍ଚ ହେଲା ତାକୁ ନେଇକି ପ୍ରଶ୍ନ ଉଠୁଛି। ତାକୁ ନେଇକି ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କର ବାସଭବନ ଘେରାଉ କରାଯାଉଛି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ଛାତ୍ର କଂଗ୍ରେସର କର୍ମୀମାନେ ହାତରେ ବିଞ୍ଛଡ଼ା ଧରିଛନ୍ତି, ହାତରେ ଲାଲଟିନ୍ ଧରିଛନ୍ତି ଏବଂ ବର୍ତ୍ତମାନ ପ୍ରତାପ ଦେବ, ମନ୍ତ୍ରୀ ପ୍ରତାପ ଦେବଙ୍କ ବାସଭବନ ଘେରାଉ କରିବା ପାଇଁ ବାହାରିଛନ୍ତି। ଏ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ ଇଏ ହେଉଛି ଭୁବନେଶ୍ୱର ମନ୍ତ୍ରୀ ପ୍ରତାପ ଦେବଙ୍କର ବାସଭବନ ବାହାର ଚିତ୍ର। ଆମେ ପ୍ରତିକ୍ରିୟା ନେବା ଯେ ବାସ୍ତବିକରେ କ'ଣ କାରଣ ରହିଛି, ଗରମରେ ଖରା ସିଝି ସାରିଲେଣି କିନ୍ତୁ ମନ୍ତ୍ରୀ ନିଦରେ ଶୋଇଛନ୍ତି, ତାଙ୍କୁ କୌଣସି ଫରକ ପଡ଼ୁନାହିଁ। ମନ୍ତ୍ରୀ ହେବା ପୂର୍ବରୁ କହିଥିଲେ 20,000 କୋଟି ନିବେଶ ହେବ ଏବଂ ଅଣ୍ଡର କେବୁଲ ସପ୍ଲାଏ ଯିବ, ଯୋଉଠି ବିଦ୍ୟୁତ୍ କାଟ ହେବ ନାହିଁ। ଆଜି 20,000 କୋଟି ଟଙ୍କା କେତେ ଭାଗ ଖାଇଛୁ ବସିଛନ୍ତି ମନ୍ତ୍ରୀ। ଆଜି ଟାଟା କମ୍ପାନୀ ଏବଂ ସରକାର ଯୋଉ ମଧୁଚନ୍ଦ୍ରିକା ଚାଲିଛି, ଏହାଦ୍ୱାରା ସାଧାରଣ ହସ୍ତହସ୍ତ ହେଉଛନ୍ତି, ଘନ ଘନ ବିଜୁଳି କାଟ ହେଉଛି। ସାମାନ୍ୟ କଳା ବୈଷୟିକ ହେଲେ 6-7 ଘଣ୍ଟା ବିଜୁଳି କାଟ ହେଉଛି, ରାତି ସାରା ବିଜୁଳି ଆସୁନାହିଁ, ଲୋକମାନେ ଗରମ ହଇରାଣ ହେଉଛନ୍ତି। ଯଦି ରାଜଧାନୀ ଭୁବନେଶ୍ୱରର ଏ ଅବସ୍ଥା ଆପଣ ଚିନ୍ତା କରନ୍ତୁ, ସାରା ଓଡ଼ିଶାର ଗାଁ ଗହଳିର ଅବସ୍ଥା କ'ଣ ଥିବେ। ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି କିନ୍ତୁ ମନ୍ତ୍ରୀର ଫିକର ନାହିଁ। ମନ୍ତ୍ରୀ ଯିଏ ତାଙ୍କୁ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଫରକ ପଡୁନାହିଁ। ଏବଂ ଗୋଟେ କଥା କହିବି, ମନ୍ତ୍ରୀ କହୁଛନ୍ତି ଟ୍ରିପ୍ ହେଉଛି କିନ୍ତୁ ସଚିବ ଏବଂ ଏମ୍ପିଙ୍କ ହେଉଛି ଇଏ ପାୱାର କଟ୍ ହେଉଛି, ମନ୍ତ୍ରୀ କୋଉ ଆଧାରରେ କହୁଛନ୍ତି, ଏଟା ଆଶ୍ଚର୍ଯ୍ୟଜନକ। ଆଜି ଛାତ୍ର କଂଗ୍ରେସ ତରଫ ତାଙ୍କର ବାସଭବନ ଘେରାଉ କରାଯାଇଛି, ତାଙ୍କୁ ଚେତାବନୀ ଦେବାକୁ ଚେତେଇବାକୁ ଆସିଛୁ, ତୁରନ୍ତ ନିଦ ଭାଙ୍ଗିକି ଯୋଉ ଘନ ଘନ ବିଦ୍ୟୁତ୍ କାଟ ହେଉଛି ତାର ବିଦ୍ୟୁତ୍ କାଟ ରୋକ ଲଗାନ୍ତୁ। କିନ୍ତୁ ସାରା ଓଡ଼ିଶାରେ ସାଧାରଣ ଲୋକଲେଣି ପ୍ରବଳ ଗରମ, ଅସହ୍ୟ ଗରମ। ମନେକରି ଯାହା ପ୍ରତିକ୍ରିୟା ନେଉଥିଲୁ ଆପଣ ଛାତ୍ର କଂଗ୍ରେସ ସଭାପତିଙ୍କର ଦେଖୁଥିଲେ ଯେ ପ୍ରଶ୍ନ କରୁଛନ୍ତି ଯେ ଯେତେବେଳେ ଭିତ୍ତିଭୂମି କଥା କୁହାଯାଉଛି ଏବଂ ରାଜଧାନୀରେ 6-7 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି ସାମାନ୍ୟ ବର୍ଷା ହେଲେ, ସେତେବେଳେ ଅନ୍ୟ ଉପାନ୍ତ ଅଞ୍ଚଳ ଗାଁ ଗହଳିର ଅବସ୍ଥା କ'ଣ ହେଉଥିବ? ତେଣୁ ଗୋଟେ ପଟେ ଯଦି ବିଧାନସଭାରେ ମନ୍ତ୍ରୀଙ୍କର ଉତ୍ତର ଦେଖିବେ, ବିଧାନସଭାରେ ମନ୍ତ୍ରୀଙ୍କର ଉତ୍ତର ଦେଖିବେ, 10 ବର୍ଷରେ ପାଖାପାଖି 13,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ବିଦ୍ୟୁତ୍ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ଏଭଳି ସ୍ଥିତିରେ ଯେତେବେଳେ ଅଣ୍ଡର କ୍ୟାବଲିଂ କଥା କୁହାଯାଉଛି ଏବଂ ବାରମ୍ବାର ବିଜୁଳି କାଟ ହେଉଛି, ତାକୁ ନେଇକି ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଏତେ ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖିପାରୁଥିବେ, ସମସ୍ତଙ୍କ ହାତରେ ଲାଲଟିନ୍ ରହିଛି ଏବଂ ସମସ୍ତଙ୍କ ହାତରେ ବିଞ୍ଛଡ଼ା ମଧ୍ୟ ରହିଛି। ଏଭଳି ଅଭିନବ ଉପାୟରେ ବର୍ତ୍ତମାନ ପ୍ରତିବାଦ କରିବା ପାଇଁ ବାହାରିଛନ୍ତି ଆମ ଛାତ୍ର କଂଗ୍ରେସ। ଆପଣ ଭିତ୍ତିଭୂମିର ସାର ନେଇକି ଟାଟା କମ୍ପାନୀକୁ ଆପଣ ବିଦ୍ୟୁତ୍ ବିକ୍ରି କଲେ, ଯଦି ଆପଣଙ୍କ ପାଖରେ ଭିତ୍ତିଭୂମିର ଅଭାବ ଥିଲା ତାହେଲେ ଆପଣ ଏହାରି 6 ମାସ ଭିତରେ ପାଖାପାଖି 2-2 ଥର ବିଦ୍ୟୁତ୍ ଦର ବଢ଼ିଲା। କ'ଣ ପାଇଁ ବଢ଼ିଲା? ଆପଣ ମିଛ କଥା କହି ବାହାଦୂର ଭାଇରେ ଖସି ଯାଇପାରିବେନି। ଆପଣଙ୍କ ପାଖରେ ଯଦି ଭିତ୍ତିଭୂମି ନାହିଁ ଆପଣ ତାହେଲେ ଇଲେକ୍ଟ୍ରି ଦର ବଢ଼େଇଲେ କାହିଁକି? ଯଦି ଆପଣ ଇଲେକ୍ଟ୍ରି ଦର ବଢ଼େଇଲେ ତାହେଲେ ଯେତେବେଳେ ନିଜେ ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ ହଁ ରାତି ସାରା କରେଣ୍ଟ ରହୁନି, ନିଜେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ କହୁଛନ୍ତି ହଁ ରାତି ସାରା କରେଣ୍ଟ ରହୁନି, ପ୍ରତ୍ୟେକ ଦିନ 8 ଘଣ୍ଟାରୁ 10 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି, ସେତେବେଳେ ଏ ନୀଲଟା ପ୍ରତାପ ଦେବ ଟାଟା କମ୍ପାନୀ ସହିତ କ'ଣ ଯୋଗସୂତ୍ର ସ୍ଥାପନ କରିଛି? ତାର ଉତ୍ତର ମାଗିବା ପାଇଁ ଆମେ ଆଜି ଆସିଥିଲୁ। ଏ ପ୍ରତାପ ଦେବ ଯେପର୍ଯ୍ୟନ୍ତ ନିଜେ ଉତ୍ତର ନ ଦେବେ ଯେ ଟାଟା କମ୍ପାନୀର ଏଜେଣ୍ଟ ଭଳି ଯେଉଁଭଳି କଥାବାର୍ତ୍ତା କରୁଛନ୍ତି, ଯେ କାଳ ବୈଶାଖ ଘଟୁଛି, କୌଣସି ଟାଟା କମ୍ପାନୀର ଏଜେଣ୍ଟ ଭଳି କଥାବାର୍ତ୍ତା, ହାତରେ ଲଣ୍ଠନ ବିଞ୍ଛଣା ଧରି ଆସିଲେ, ହାତରେ ଲଣ୍ଠନ ବିଞ୍ଚଣା, ଇଏ ଏକ ଗଣତାନ୍ତ୍ରିକ ପକ୍ଷରେ ଆମେ ଆଜି ତାଙ୍କୁ ଦେଖିବା ପାଇଁ ରାତି ସାରା ଆମେ ଆଜ୍ଞା ଲଣ୍ଠନ ଜାଣି ରହୁଛୁ, ରାତି ସାରା ଆମେ ବିଞ୍ଚଣା ବୁଲଉଛୁ। ଯଦି ମନ୍ତ୍ରୀ ପ୍ରତାପ ଦେବ ଉତ୍ତର ନ ଦେବେ
ତାହେଲେ ଟମାଟୋ ମାଡ଼ ହବ ଏବଂ ମନ୍ତ୍ରୀଙ୍କୁ ଆମେ ଇସ୍ତଫା ଦେବା ପାଇଁ ବାଧ୍ୟ କରିବୁ। ତାପରେ ଆପଣ ତାଜା ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ଛାତ୍ର କଂଗ୍ରେସ କର୍ମୀ ମାନେ ପ୍ରତାପ ଦେବଙ୍କର ବାସଭବନ ଉପରକୁ ଟମାଟୋ ମାଡ଼ କରିଛନ୍ତି। ଇଏ ହେଉଛି ତାଜା ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ପ୍ରତିବାଦ କଲାବେଳେ ବର୍ତ୍ତମାନ ପୋଲିସ ଅଟକେଇଛି ଛାତ୍ର କଂଗ୍ରେସ କର୍ମୀ ମାନଙ୍କୁ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ବର୍ତ୍ତମାନ ମନ୍ତ୍ରୀ ପ୍ରତାପ ଦେବଙ୍କର ବାସଭବନକୁ ଟମାଟୋ ମାଡ଼ କରାଯାଇଛି। ବର୍ତ୍ତମାନ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ମନ୍ତ୍ରୀ ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କର ବାସଭବନ ସମ୍ମୁଖରେ ଏବଂ ଯେତେବେଳେ ପୋଲିସ ଅଟକେଇବାକୁ ଚେଷ୍ଟା କରିଛି ଉଭୟଙ୍କ ଭିତରେ ଠେଲାପେଲା ଏବଂ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଇଏ ହେଉଛି ତାଜା ଚିତ୍ର ଆମେ ଆପଣଙ୍କୁ ଦେଖିପାରୁଥିବେ ବର୍ତ୍ତମାନ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କର ବାସଭବନ ସମ୍ମୁଖର ଯେତେବେଳେ ହାତରେ ଲଲଟନ ଏବଂ ବିଞ୍ଛଣା ଧରି ପ୍ରତିବାଦ କରିବା ସହିତ ମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିବା ପାଇଁ ଛାତ୍ର କଂଗ୍ରେସର କର୍ମୀମାନେ ଉଦ୍ୟମ କରିଥିଲେ ତାପରେ ବର୍ତ୍ତମାନ ପୋଲିସ ଅଟକିଛି ଏବଂ ତାପରେ ଠେଲାପେଲା ପରିସ୍ଥିତି ଉପୁଜିଛି ଏବଂ ମନ୍ତ୍ରୀ ପ୍ରତାପ ଦେବଙ୍କର ବାସଭବନ ଭିତରକୁ ଛାତ୍ର କଂଗ୍ରେସ କର୍ମୀ ପକ୍ଷରୁ ଟମାଟୋ ମାଡ଼ କରାଯାଇଛି। ନିହାତି ଭାବରେ ରୋଶନ ଆମେ ଚିତ୍ର ଦେଖିପାରୁଛୁ ପୋଲିସ ଏବଂ ଛାତ୍ର କଂଗ୍ରେସ ମଧ୍ୟରେ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେମାନେ ମଧ୍ୟ ଶକ୍ତିମନ୍ତ୍ରୀଙ୍କ ବାସଗୃହ ଉପରକୁ ଟମାଟୋ ମାଡ଼ କରିଛନ୍ତି। ଏ ହେଉଛି ଜନ ଅସନ୍ତୋଷ। ଛାତ୍ର କଂଗ୍ରେସର ମଧ୍ୟ ପ୍ରତିବାଦ ଯେ ଅଘୋଷିତ ବିଦ୍ୟୁତ୍ କାଟ ଯେଉଁଭଳି ଭାବରେ ହେଉଛି ରାଜ୍ୟରେ ତାକୁ ପ୍ରତିବାଦ କରି ଆଜି ଛାତ୍ର କଂଗ୍ରେସ ତରଫରୁ ଶକ୍ତିମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରାଯାଇଛି ଏବଂ ହାତରେ ସେମାନେ ବିଞ୍ଚଣା ଏବଂ ଲଣ୍ଠନ ଧରି ଅଭିନ ପ୍ରତିବାଦ କରୁଛନ୍ତି। କିନ୍ତୁ ଏପଟେ ଯେତେବେଳେ ସରକାରୀ ବାସଭବନକୁ ଘେରାଉ କରିବା ପାଇଁ ଯାଇଛନ୍ତି ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛି ଏବଂ ପୋଲିସ ଏବଂ ଛାତ୍ର କଂଗ୍ରେସ ମଧ୍ୟରେ ଏକ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଯାହା ସେମାନେ ଧସ୍ତାଧସ୍ତି ହେଉଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଟମାଟୋ ମାଡ଼ କରିଛନ୍ତି ତାଙ୍କ ସରକାରୀ ବାସଭବନ ଉପରକୁ ଛାତ୍ର କଂଗ୍ରେସର କର୍ମକର୍ତ୍ତା। ତେବେ ସେପଟେ ଯାହା ଚିତ୍ର ଆମେ ଦେଖୁଥିଲେ ଯେ ଟମାଟୋ ମାଡ଼ କରିଛନ୍ତି ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ। ରୋଶନ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।